આમો રાજા બાબુ ઘર ખાના સીઝન 3 જય જગન્નાથ નમસ્કાર હું આપણ કચટપટી તીખી તીખી રાખી આ જાય છે આપણ માન કો ફેવરેટ શો ને જાર નાહલા ફ્રીડમ રિફાઇન્ડ સનફ્લાવર ઓઇલ પ્રેઝન્સ આમો રાજા બાબુ ઘર ખાના સીઝન 3 અપ્લાયન્સીસ પાર્ટનર કેપ્સ કિચન અપ્લાયન્સીસ હોસ્પિટાલિટી પાર્ટનર મોના પેલેસ રેસ્ટોરન્ટ શૈલશ્રી વિહાર ભુવનેશ્વર આઉ હું આસીગલી માને ખાતા કાગજ કલમ જા પડછો એકદમ રેડી રખંદુ કઈના ફટાફટ ગપીવા ફટાફટ રોસે કરીવા બહુ કિછે ખુલાસા કરીવા બહુ સારા એન્ટરટેનમેન્ટ હબા ચટપટી તીખી તીખી રાખી આસીલે ગોટે બઢિયા ડિશ નહીં આસે એટા તો આપણ શ્યોર અછંદી કિંતુ મો બઢિયા બઢિયા ગેસ્ટ માનકુ બી એઠી ડાકી દીએ આઉ આજે જાહંકુ એઠી ડાકીચી શી ઇઝ અ સ્પોર્ટ્સ ગર્લ નેશનલ ઇન્ટરનેશનલ લેવલ રે સે બહુત હી ના કરછંદી કિંતુ તાંકુ દેખિલે મતે લાગે સે સ્પોર્ટ્સ ગર્લ કમ હિરોઇન બેસી આજ્ઞા હા આપણ માને બી તાંકુ જાણીચંદી ખબર કાગજર પૃષ્ઠારે તાંકો ના અનેક બાર પડીચંદી આઉ સે કેહિ નુંતી આમ સમસ્તંકર પ્રિય વેલેના વેલેન્ટિના ଯେତେବେଳେ ତରଙ୍ଗ ଆଜି ମୋତେ ଡାକୁଥିଲା ମୁଁ ଭାବିଲି ମ୍ୟାଡ଼ାମଙ୍କ ସାଙ୍ଗରେ ମୋ ପ୍ରୋଗ୍ରାମ ଅଛି କ'ଣ କରିକି ଯିବି ଯାହା ବି କରିବି ମ୍ୟାଡ଼ାମ ମୋଠୁ ୟଙ୍ଗ ଦେଖାଯିବେ କମ୍ପ୍ଲିମେଣ୍ଟ ଥିଲା ନିଶ୍ଚିନ୍ତ ମ୍ୟାଡ଼ାମ ଆପଣଙ୍କ ପାଇଁ ତ ଆପଣଙ୍କ ସାଙ୍ଗରେ ମ୍ୟାଚିଂ କରିକି ଚେଷ୍ଟା କଲି କ'ଣ ଗୋଟେ ଗେଟଅପ୍ କରିକି ଆସିବା ପାଇଁ ଦେଖବି କେତେ ପାଖାପାଖି ବ୍ଲାକ୍ ମାଇ ଗଡ୍ ମୁଁ ଟିକେ ବ୍ଲାକ୍ ରେଡ୍ ତମେ ବ୍ଲାକ୍ ରାନୀ ସେ ବାତ ବଟ୍ ସତରେ ୟୁ ଆର୍ ସୋ ବ୍ୟୁଟିଫୁଲ୍ ଥ୍ୟାଙ୍କ ୟୁ ଏମିତି କ'ଣ ଖେଳାଖେଳି କଲେ ଏତେ ସୁନ୍ଦର ହୁଅନ୍ତି ନା କ'ଣ ନା ଆପଣ ସେତିକି ଭଲ ଆଖିରେ ଦେଖୁଛନ୍ତି ବୋଲି ସୁନ୍ଦର ଦେଖାହଉଛି ସୋ ସ୍ୱିଟ୍ ଆଜି ଏଇଠିକି ଆସିଲେ ରୋଷେଇ କରିବାକୁ ହୁଏ କିନ୍ତୁ ତା ପୂର୍ବରୁ ଆମେ ଟିକେ ଆମ ଡ୍ରେସ୍ ପିନ୍ଧିଦେବୁ ନା ନହେଲେ ଲୁଗାରେ ପଡ଼ିକି ଡ୍ରେସ୍ ନଷ୍ଟ ହେଇଯିବ ସୋ ଆମେ ଆମ ଡ୍ରେସ୍ ପିନ୍ଧିକି ରେଡି ହେଇଯାଇଛୁ ପୁରା ରୋଷେଇ ଆଣି ଭଳିଆ ଦିଶୁଛୁ ଭାଲିନା ତ ବହୁତ ସୁନ୍ଦର ଦିଶୁଛନ୍ତି ହଁ ଏକଦମ୍ ତାପରେ ସେଲ୍ଫି ଏମିତି ଉଠେଇଦେବା ଫେସବୁକ୍ରେ ଛାଡ଼ିବା ପାଇଁ ତ ଆମର ଏଇ ଆଇଟମ୍ଟା ହେଉଛି କ୍ରିସ୍ପି ଚିକେନ୍ କ୍ରିସ୍ପି ଚିକେନ୍ ପାଇଁ ଆମକୁ ଦରକାର ଚିକେନ୍ ଦରକାର କଟା ପିଆଜ ଧନିଆ ପତ୍ର ସୋୟା ସସ୍ ଟମାଟୋ ସସ୍ ଚିଲି ସସ୍ ଚପ୍ ଗ୍ରୀନ୍ ଚିଲି କଟା ଅଦା ତାପରେ ଗୋଲମରିଚ ଗୋଲମରିଚ ପାଉଡର ରସୁଣ କର୍ଣ୍ଣଫ୍ଲୋର ଏଇଟା ଲୁଣ ସ୍ୱାଦ ଅନୁସାରେ ଆଣ୍ଡ କ୍ୟାପ୍ସିକମ୍ ତ ଆମେ ଗ୍ୟାସ୍ ଲଗେଇବା ତେଲ ଗରମ କରିବା ତ ଏଇଥିରେ ଆମେ ଚିକେନ୍ଟାକୁ ତୁମେ କ'ଣ କ'ଣ ଖାଲି କରିବାର ଅଛି ମୋତେ କହିଦିଅ ମୁଁ ତୁମକୁ ହେଲ୍ପ କରିବି ଏବେ କର୍ଣ୍ଣଫ୍ଲୋର ଆଚ୍ଛା ଟିକେ ଲୁଣ ଦେବା ରାଇଟ୍ କାହିଁକିନା କର୍ଣ୍ଣଫ୍ଲୋରଟା ଦେବା ନା ସେଥିପାଇଁ ଟିକେ ଲୁଣ ଦେଇଦେବା ଏତିକି କର୍ଣ୍ଣଫ୍ଲୋର ହଁ ଖାଲି ବ୍ଲାକ୍ ପେପର୍ ଟିକେ ପକେଇକି ଏଟାକୁ ଆମେ ଗୋଳେଇଦେବା ଆଚ୍ଛା ତମେ ଖେଳ ଜଗତକୁ କେବେ ଆସିଲ କେମିତି ଆସିଲ କି ଇନ୍ସପିରେସନ୍ ଦେଲେ ଯେତେବେଳେ ମୋତେ 8 ବର୍ଷ ହେଇଥିଲା ହେଇନଥିଲା ମୁଁ ନିଜ ଓନ୍ ଇଣ୍ଟରେଷ୍ଟରେ ମୁଁ ସ୍ପୋର୍ଟ୍ସ ଲାଇନ୍ ଚୁଜ୍ କରିଛି ଓକେ କାରଣ ସମସ୍ତେ ଜାଣିଛନ୍ତି ଯେ ମୋ ଘରେ ଏମିତି କିଛି ଫୋର୍ସଫୁଲ୍ ନାହିଁ ଆମେ ତିନି ଭାଇ ଭଉଣୀ ଯାହା ବି କରିବାକୁ ଚାହିଁଛୁ ନିଜେ ଯିଏ ଯେଉଁ ଲାଇନ୍ରେ ଯେମିତି ମୋ ବଡ଼ ଭଉଣୀ ଡକ୍ଟର ଅଛି ମୋ ଭାଇ ପ୍ରଫେସର ଇଂଲିଶ ପ୍ରଫେସର ଅଛି ମୁଁ କିନ୍ତୁ ସ୍ପୋର୍ଟ୍ସ ଲାଇନ୍ରେ ଅଛି ଡିଫରେଣ୍ଟ କ୍ୟାରେକ୍ଟର ହିସାବରେ ଡିଫରେଣ୍ଟ ଲାଇନ୍ରେ ବି ଯାଇଛି ହଁ ଯିଏ ଯେଉଁଟା ଲାଇନ୍ ଚୁଜ୍ କରିଛି ଓନ୍ଲି ସେ ଲାଇନ୍ରେ ଯାହାକୁ ଯେଉଁଟା ପସନ୍ଦ ଘରେ କହିଛନ୍ତି ସେଇଟା କରିପାରିବ କିଛି ଆଚ୍ଛା ତ ପେରେଣ୍ଟସ୍ଙ୍କର ସପୋର୍ଟଟା ହିଁ ବେଶୀ ମିଳିଛି ହଁ ବହୁତ ମୋତେ ତେଲଟା ଦିଅ ଏଇଟା ହେଉଛି ଫ୍ରିଡମ୍ ରିଫାଇଣ୍ଡ ସନ୍ଫ୍ଲାୱାର ଅଏଲ୍ ବହୁତ ହି ଲାଇଟ୍ ଆଉ ବହୁତ ହି ହେଲ୍ଦି ଅଏଲ୍ ତ ଏଇଥିରେ ଆମେ ଚିକେନ୍ଟାକୁ ଫ୍ରାଏ କରିବା ଓକେ
ଆଉ ବହୁତ କମ୍ ତେଲରେ ବହୁତ କିଛି ଛାଣି ହେବ ତୁମେ ଦେଖ ଏ ଭିତରେ। ଆଚ୍ଛା ତୁମର ଏ କରାଟେ ଶିଖିବା ମାନେ କାହାଠୁ ଶିଖିଲ ଆଉ ତୁମକୁ ମାନେ କେମିତି ତୁମେ ଆଗକୁ ଯିବା ପାଇଁ ରାସ୍ତା ପାଇଲ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ନାଁ କରିବା ପାଇଁ? ଯେତେବେଳେ ଷ୍ଟାର୍ଟ କରିଥିଲି ସେତେବେଳେ ଜାଣିନଥିଲି ଏତେ ବାଟ ଆସିବି ବୋଲି, କାରଣ ଏ ସେତେବେଳେ ସେମିତି ନଥିଲା। ସେତେବେଳେ ଛୋଟ ଛୁଆ ଥିଲି, ଓନ୍ଲି ମେଡାଲ ପାଇଁ ହିଁ ଖେଳିବାକୁ ଚାହୁଁଥିଲି, କାରଣ ମେଡାଲ ମିଳିଲେ ଘରେ ଯାହାଟା ମାଗୁଥିଲେ ୱାନ୍ସ ପୂରଣ ହେଉଥିଲା। ମୋ ମଦର କହୁଥିଲେ ନ୍ୟାସନାଲରେ ଗୋଲ୍ଡ ଧରିକି ଆସିଲେ ତୁମର ଯାହାଟା ତୁମେ ଗୋଟେ ମାଗିବ ଗୋଟେ ଜିନିଷ ତୁମକୁ ଦିଆଯିବ। ତ ଛୋଟବେଳେ ତାପରେ ଧୀରେ ଧୀରେ ସେଇଟା ପ୍ୟାସନ ହେଲା, ପ୍ୟାସନଟା ସ୍ଲୋଲି ଏବେ ପ୍ରଫେସନାଲ ହିସାବରେ ମୁଁ ନେଇଯାଇଛି। ମୋ ନିଜର ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଠିକି ମୋ ପ୍ଲେୟର ମୋର ଷ୍ଟୁଡେଣ୍ଟ ମାନେ ଇଣ୍ଟରନ୍ୟାସନାଲ ଆଣ୍ଡ ନ୍ୟାସନାଲ ଲେଭେଲ ରିପ୍ରେଜେଣ୍ଟ କରୁଛନ୍ତି। ଆଚ୍ଛା ତୁମେ ନିଜେ ପାଉଥିଲ ମେଡାଲ୍ସ, ଏବେ ତମ ଛୁଆ ମାନେ ପାଇଲା ବେଳକୁ କେତେ ଖୁସି ଲାଗୁଛି? ନିଜେ ପାଇବା ମେଡାଲଟା ଯେତେ ଖୁସି ନ ଦିଏ, ଷ୍ଟୁଡେଣ୍ଟ ପାଇବା ମେଡାଲଟା ବେଶୀ ଖୁସି, କାହିଁକିନା ମାନେ ଗୋଟେ ଟିଚର ଲାଇକ୍ ଅ ମଦର ଅବିୟସଲି, କାରଣ ସେଇଟା କହିଲେ କିଛି ଅଚ୍ୟୁତି ହେବ ନାହିଁ। କାରଣ ଯେତେବେଳେ ମା ଯେତେ ବି ଆଚିଭମେଣ୍ଟ କରିଥାଉ, ନିଜ ଝିଅ କି ପୁଅର ଆଚିଭମେଣ୍ଟ ଦେଖିଲେ ବେଶୀ ଖୁସି ହୁଅନ୍ତି। ସେଇଭଳିଆ ମୋ ନିଜ ଷ୍ଟୁଡେଣ୍ଟଙ୍କର ଆଚିଭମେଣ୍ଟରେ ମୋତେ ଲାଗେ ଯେ ମୋ ମେଡାଲଟୁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ବୋଲି। ଓକେ, ତ ମୁଁ ଏଇଟା ବି ପକେଇଲି। ଘରେ ସବୁଠାରୁ ବେଶୀ ସପୋର୍ଟ ମାଆଙ୍କର ମିଳୁଛି ନା ବାପାଙ୍କର ମିଳୁଛି? ଦୁଇ ଜଣଙ୍କର ବହୁତ, ଦୁଇ ଜଣ ଯାକ ଆକ୍ଚୁଆଲି ସ୍ପୋର୍ଟସ ଲାଇନରେ ଆମମାନଙ୍କୁ ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିଥାଏ, ବହୁତ ସାଙ୍ଗରେ ଥାନ୍ତି। ଆଉ ମୁଁ ଦେଖିବାକୁ ଗଲେ ବି ମୋ ଫାଦର ମୋର ଲକି ଚାନ୍ସ, ସେ ମୋର ଯେତେଟା ନ୍ୟାସନାଲ ଯାଇଛନ୍ତି କ୍ରସ୍ ଫିଙ୍ଗର ମୁଁ ୱିଦଆଉଟ୍ ଗୋଲ୍ଡ କେବେ ଫେରିନି। ଆଚ୍ଛା ଏଇଟା ତ ଭାଜି ହଉଛି ଆମ ରାଜା ବାବୁ ଘର ଖାନା ସିଜନ୍ 3। ଆଉ ମୋ ସହିତ ଅଛନ୍ତି କରାଟେ କ୍ୱିନ୍, ସ୍ପୋର୍ଟସ ଗର୍ଲ ଭାଲିନା ଭାଲେଣ୍ଟିନା। ନାଁଟା ଏତେ ବଢ଼ିଆ କିଏ ଦେଇଥିଲେ? ମୋ ମଦର ହିଁ ରଖିଥିଲେ ନା, ସେ ବହୁତ ନୋଭେଲ ପଢ଼ିବାକୁ ଭଲ ପାଆନ୍ତି, ସେଥିପାଇଁ ଭାଲେଣ୍ଟିନା ତେରସ୍କବଙ୍କ ନାଁରେ ମୋ ନାଁ ହେଇଛି। ଭାଲେଣ୍ଟିନା ତେରସ୍କବ ସମସ୍ତେ ଜାଣିଛନ୍ତି ଯେ ପ୍ରଥମ ମହିଳା ଥିଲେ ମହାକାଶକୁ ଯାଇଥିଲେ, ତାଙ୍କ ମୋ ମଦରଙ୍କର ମୁଁ ଯେହେତୁ ସେକେଣ୍ଡ ଚାଇଲ୍ଡ, ସେ ଭାବିଲେ ଯେ ସେ କାଫି ଷ୍ଟ୍ରଙ୍ଗ ଅଛି ଆଣ୍ଡ ଛୋଟବେଳୁ ବି ମୋ ଆଟିଟ୍ୟୁଡ଼ ବି ସେଇଭଳିଆ ଥିଲା, ତ ସେଥିପାଇଁ ସେ ତାଙ୍କ ନାଁରେ ମୋ ନାଁଟା ରଖିଛି। ତ ମାନେ ମା ଆଗରୁ ସ୍ମେଲ୍ କରିସାରିଥିଲେ ମୋ ଝିଅ ଇଣ୍ଡିଆ ଆଉ ଓଡ଼ିଶା ସବୁଠି ନାଁ କରିବ, ମାନେ ଅଲ୍ ଓଭର ୱାର୍ଲଡ଼ରେ ନାଁ କରିବ। ଯେହେତୁ ଫାଦର ମଦର ଟିକେ ସ୍ପୋର୍ଟି ଲାଇନ୍ରେ ଥିଲେ, ସ୍ପୋର୍ଟସ୍ ଲାଇନ୍ରେ ଟିକେ ଟିକେ ସ୍ପୋର୍ଟି ସ୍ପୋର୍ଟି ବି ସେମାନେ, ତ ସେଥିପାଇଁ ସେମାନେ ଭାବିଥିଲେ ଯେ ତାଙ୍କର କୌଣସି ଗୋଟେ ଛୁଆ ଟିକେ ସ୍ପୋର୍ଟସ୍ ଲାଇନ୍ରେ ଗଲେ ଭଲ ହୁଅନ୍ତା। ଆଚ୍ଛା ତମେ ତାର ଫାର୍ଷ୍ଟ ମେଡାଲ ପାଇଥିଲ, ଗୋଲ୍ଡ ମେଡାଲ କେଉଁଠି ପାଇଥିଲ, କ'ଣ ପାଇଁ ପାଇଥିଲ, ଆଉ କେତେ ବର୍ଷ ହୋଇଥିଲା? ମୋତେ ଯେତେବେଳେ 9 ଇୟର୍ସ ମେ ବି 9 ଇୟର୍ସ କମ୍ପ୍ଲିଟ୍ ହେଇନଥିଲା, ମୁଁ ସେତେବେଳେ ଗୋଲ୍ଡ ଜିତିଥିଲି ବାଙ୍ଗଲୋରରେ, ନ୍ୟାସନାଲ ଥିଲା। ତ ସେତେବେଳେ ମୁଁ ଜାଣିନଥିଲି ଗୋଲ୍ଡ କେତେ ଇମ୍ପୋର୍ଟାଣ୍ଟ, ମୁଁ ଖାଲି ଏତିକି ଜାଣିଥିଲି ଯେ ଯେଉଁ ଡ୍ୟାସ୍ ପଡ଼ିଥିଲ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ଲେଖିଥିଲେ, ଫାର୍ଷ୍ଟ ଏକ ନମ୍ବରରେ ମୁଁ ଯାଇକି ଛିଡ଼ା ହେଇଥିଲି, ତ ସେଇଟା ହିଁ ବେଶୀ ଖୁସି ଲାଗିଥିଲା। ଛୋଟ ଥିଲି ତ ସେ ଏକ୍ସପିରିଏନ୍ସଟା ସେମିତି ହିଁ ଥିଲା। ଆଚ୍ଛା ମାଆ ଯେମିତି ଦେଖିଥିଲେ ତୁମେ ପିଲାବେଳେ ବହୁତ ଷ୍ଟ୍ରଙ୍ଗ ଥିଲ, କ'ଣ ଦୁଷ୍ଟ ଥିଲ? ନର୍ମାଲି ଦୁଷ୍ଟ ନଥିଲୁ, ବଟ୍ ଲାଇକ୍ ଯେଉଁ ମୋତେ କାଖ ବେଶୀ କଲେ ଛୋଟବେଳେ ଭଲ ଲାଗୁନଥିଲା, ମୁଁ ନିଜେ ଚାଲିକି ଇଭେନ୍ ଷ୍ଟେପ୍ସରୁ ନିଜେ ଓହ୍ଲେଇବା, ବୁଲିବାକୁ ଗଲେ ବି ନିଜ ବ୍ୟାଗ୍ ନିଜେ କ୍ୟାରି କରିବା, ଛୋଟବେଳେ ସେ ହ୍ୟାବିଟ୍ ଦେଖିକି ଷ୍ଟ୍ରଙ୍ଗ ଫିଲିଙ୍ଗସ୍। ଓକେ, ତ ଏଇଟାକୁ କାଢ଼ିଦେବା, ଛାଣି ହେଇଗଲାଣି। ପୁରା କୁଡ୍କୁଡ୍ ହେଇଛି ଚିକେନ୍ଟା, ସେଇଥିପାଇଁ କ୍ରିସ୍ପି ଚିକେନ୍ ନା। ଚିକେନ୍ର ନାଁଟା ସତରେ ମାନେ ତିଆରି ଅନୁସାରେ ବି ଆଇଟମ୍ର ନାଁ ହେଇଥାଏ ନା, ଭେରି ନାଇସ୍, ଖାଇବାଟା ବି ସେତେ ଟେଷ୍ଟି, ବାସ୍ନା ବି ବଢ଼ିଆ ହେଉଛି। ଆଚ୍ଛା ଭାଲେଣ୍ଟିନା, ଏପର୍ଯ୍ୟନ୍ତ ଲାଇଫ୍ରେ କେହି ଆସିନାହାନ୍ତି? ଆକ୍ଚୁଆଲି ଯେତେବେଳେ ଓଡ଼ିଶାକୁ ରିପ୍ରେଜେଣ୍ଟ କଲି, ଓଡ଼ିଶାରେ ଯେତେ ଜଣ ଅଛନ୍ତି ଆସୋସିଏସନ ହଉ କି ଆମର ଯେଉଁମାନେ ହୁଅନ୍ତୁ, ସେମାନେ ତାଙ୍କ ପ୍ରେସର ରହିଲା ଯେ ଯାଉଛୁ ମାନେ ଓଡ଼ିଶା ପାଇଁ କିଛି କରିକି। ଯେତେବେଳେ ଇଣ୍ଡିଆ ରିପ୍ରେଜେଣ୍ଟ କଲି, ତା'ପରେ ଫେଡେରେସନର ପ୍ରେସର ରହିଲା ଯେ ଇଣ୍ଡିଆ ପାଇଁ ମେଡ଼ାଲ ଦରକାର ଅଛି। ତ ହଁ, ମୁଁ କହିବିନି ଯେ କେହି ନାହାନ୍ତି, ବହୁତ ମେସେଜ୍ ଆସିଛି, କିନ୍ତୁ କ'ଣ କରିବା, ବହୁତ ହାର୍ଡ଼ଲି ହାର୍ଟରେ ପୁରା ପଥର ରଖିକି ତାକୁ ମାନେ ସାଇଡ଼ରେ ରଖିକି ଆଗକୁ ଆଗକୁ ବଢ଼ିବାକୁ ଅଛି। ସେତେବେଳେ ଫିଲିଙ୍ଗସ୍ ଆସେ ଯେମିତି ସତରେ କି ମୁଁ ସତରେ ଏଭରେଷ୍ଟ ପାହାଡ଼ ଚଢ଼ୁଛି ନା କ'ଣ,
ନା ସତରେ ସେସବୁରେ ଯଦି ମନେ ରଖିବା ହୁଏ ତ ଆମେ ଆମ ଲକ୍ଷ୍ୟରୁ ଟିକେ ବିଚ୍ୟୁତି ଘଟିବ। ହଁ କିନ୍ତୁ ସେଇଟା ଶୁଭ ଯିବା ନିହାତି ଦରକାର। ଯେତେବେଳେ କହୁଥିଲେ ଯେ ତୁମେ ଆଜି ସୁନ୍ଦର ଦେଖାଉଛ କିନ୍ତୁ ଇଗ୍ନୋର କରିବା ଭାରି କଷ୍ଟ ସେ ଜାଗାରେ। ମୋତେ ଟିକେ ତେଲ ଦିଅ ୟାପରେ କ'ଣ କରିବି ଗ୍ରେଭିଟା ଗ୍ରେଭି ମାନେ ଓକେ ତ ସେଥିପାଇଁ ଅଳ୍ପ ଟିକେ ତେଲ ଦେବା। ଆକ୍ଚୁଆଲି ଏଇଟା ହେଉଛି ଖାସିୟତ ଫ୍ରିଡମ୍ ରିଫାଇଣ୍ଡ ଅଏଲ୍ର ଯେ ଅଳ୍ପ ତେଲରେ ବହୁତ ସାରା ଜିନିଷ ହୋଇଯାଏ। ଯେମିତି ଏଇଟା ଆମେ ଛାଣିଲେ ତାପରେ ବି ବହୁତ ତେଲ ବଢ଼ିଲା। ଜଲ୍ଦି ଜଲ୍ଦି କିଣିବାକୁ ରେଡ଼ି ମୁଁ ପାଣି ଦେବିନି। ଆଚ୍ଛା ଏଇଆ ତ ଭାଲିନା ତମେ ରୋଷେଇ କରିବା ଲୋକ ଦୂରରେ ଠିଆ ହେଇଛ କୁହ ମୁଁ ଠିକ ପକଉଛି ନା ଠିକ ଅଛି କ୍ୟାପ୍ସିକମ ଠିକ ଅଛି ତାପରେ ଟିକେ ରସୁଣ ଅଦା ଟିକେ ଓକେ କଟା କଞ୍ଚା ଲଙ୍କା ଟିକେ ଲୁଣ ପଡ଼ିବ ଏଥିରେ ଅଳ୍ପ ଟିକେ ଓକେ ଆଉ ହେଲା ଚିଲି ସସ୍ ଟମାଟୋ ସସ୍ ଟମାଟୋ ସସ୍ ଦୁଇଟା ସ୍ପୁନ୍ ଚିଲି ସସ୍ ଏଇଟା ଏଇଟା ଗୋଳାଅ ତୁମେ ଗୋଳାଅ ଏଇଟା ଗୋଳାଅ ଏଇମାନେ ସେୟାର କର ଦେଉଛି ଦେଖୁନାହାନ୍ତି ତୁମେ ଦେଉଛି ଦେଖୁନାହାନ୍ତି। ଆଚ୍ଛା ଏଇଠି ରୋଷେଇ କରି ତ ଏତେ ଡର ଲାଗୁଛି ଏମିତି ଡେଇଁକି ପଳଉଛ ସେଠି ତ ଏତେ ଜୋରରେ ଯାଇକିରି ପୁରା ମାରିକିରି ଲୋକମାନଙ୍କୁ ଗୋଟେ ଗୋଟେ ପୋଲ ସେଥିରେ କେତେ ସେଇଟା ମାରିବା ବହୁତ ଇଜି। ଆଚ୍ଛା ଏଇ ଯୋଉ କରାଟେରେ ଏମିତି କିଛି ମେମୋରେବଲ୍ ଇନ୍ସିଡେଣ୍ଟ ଅଛି ଯାହାକି ଆମ ସହିତ ସେୟାର କରିବ। ଆକ୍ଚୁଆଲି ସବୁଠୁ ସ୍ୟାଡ୍ ପାର୍ଟ ହେଲା ମୋର ଯେ ମୁଁ 2010 ଏସିଆନ୍ ଗେମ୍ସ ଖେଳୁଥାଏ ମୁଁ ଇଣ୍ଡିଆ ପାଇଁ ସେମିଫାଇନାଲ୍ ରାଉଣ୍ଡ ଖେଳୁଥିଲି ତାପରେ ମୋ ଫାଇନାଲ୍ ରାଉଣ୍ଡ ମୁଁ ଖେଳିପାରିଥାନ୍ତି ବଟ୍ ଡ୍ୟୁ ଟୁ ମୋର ରିପ୍ରେ ଇଞ୍ଜୁରି ଯୋଗୁଁ ମୋର ବୋନ୍ ବ୍ରେକେଜ୍ ଯୋଗୁଁ ମୁଁ ଆଉ ମ୍ୟାଚ୍ କଣ୍ଟିନ୍ୟୁ କରିପାରିଲିନି। ଯେହେତୁ ଏସିଆନ୍ ଗେମ୍ସର ସେଇଟା ଗୋଟେ ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ କହିଲେ ଆମର ଚଳେ ତ ମୁଁ ମୋ ମେଡ଼ାଲ୍ ସେଠି ହରାଇଥିଲି ଇଭେନ୍ ମୋର ଫାଇନାଲ୍ ରାଉଣ୍ଡକୁ ଖେଳି ନ ପାରିବା ପାଇଁ ବି ମୋତେ ଡିସ୍କ୍ୱାଲିଫାଏ କରାଯାଇଥିଲା ମୁଁ କ୍ୱାଲିଫାଏ ନୁହେଁ ବୋଲି କୁହାଯାଇଥିଲା ଆଣ୍ଡ ମୁଁ ଡାଇରେକ୍ଟଲି ଷ୍ଟ୍ରେଚର୍ରେ ସିଧାସଳଖ ହସ୍ପିଟାଲ ହିଁ ଯାଇଥିଲି। ଆଣ୍ଡ ମୋ ପ୍ୟାରେଣ୍ଟସ୍ ସେଇଟାକୁ ମୋ ପ୍ୟାରେଣ୍ଟସ୍ ଆଣ୍ଡ ଫ୍ରେଣ୍ଡସ୍ ମାନେ ସେଇଟାକୁ ଟିଭିରେ ହିଁ ଦେଖୁଥିଲେ ତ ସେ ସମୟଟା ମୋ ମଦର କୁହନ୍ତି ସବୁଠୁ ଟଫ୍ ସମୟ ଥିଲା ବୋଲି। ବାପରେ ଯେତେବେଳେ ମୁଁ ଷ୍ଟ୍ରେଚର୍ରେ ହସ୍ପିଟାଲ ଯିବାକୁ ବାହାରିଲି ମୋ ମଦର ସାଙ୍ଗେ ସାଙ୍ଗେ ତଳକୁ ଆସିଲେ ଆଣ୍ଡ ସେ ସେଇଠୁ ଷ୍ଟାର୍ଟ କଲେ ପୁରୀ ଜଗନ୍ନାଥ ମନ୍ଦିର ଯିବା ଯେପର୍ଯ୍ୟନ୍ତ ମୋ ଫାଦରଙ୍କ ପାଖକୁ କିଛି ନ୍ୟୁଜ୍ ଆସିନଥିଲା ଯେ ମୁଁ ଠିକ୍ ହେଇଗଲିଣି ବୋଲି ସେ ପର୍ଯ୍ୟନ୍ତ ମନ୍ଦିରରେ ଥିଲେ। ତମ ନାଁ ଶୁଣିଲେ ଲାଗେ ବେଳେ ବେଳେ ଯେ ତମେ ଖ୍ରୀଷ୍ଟିଆନ ହେଇଥିବ ବିକଜ୍ ଭାଲିନା ଭାଲେଣ୍ଟିନା ଭଉଣୀ ନାଁ ବି ଏଲିନା ଏଲିଜାବେଥ ତ ଏମିତି ନାଁକୁ ଦେଖିବାକୁ ଜଗନ୍ନାଥ ମନ୍ଦିର ସତରେ ମାନେ ଯେହେତୁ ସେ ବହୁତ ନୋବେଲ ପଢୁଥିଲେ ତ ଦୁଇ ଭଉଣୀଙ୍କ ନାଁ ସେଇଭଳିଆ ଇନସ୍ପାୟାର ହେଇକି ସେ ରଖିଛନ୍ତି କିନ୍ତୁ ଆଇ ଆମ୍ ଭେରି ଲକି କାରଣ ମୋ ନାଁ ଭାଲିନା ଭାଲେଣ୍ଟିନା ମୋ କୋଚ୍ ବି ମୋ କୋଚ୍ ସେଇ ଜେ ଏସ୍ କାଲେ ମାନେ ସିଏ ବି କୁହନ୍ତି ତୋ ନାଁ ଯୋଗୁଁ ତୋର ନେମ୍ ଆଣ୍ଡ ଫେମ୍ ଗୋଟେ କାରଣ ତୋ ନାଁରେ ଦୁଇଟା ବି ଅଛି ମୋ ସବୁବେଳେ ସେ କୁହନ୍ତି ଗୋଟେ ବି ଫର୍ ଭାଲେଣ୍ଟିନା ଆନଦର ବି ଫର୍ ଭିକ୍ଟ୍ରି ଭିକ୍ଟ୍ରି ୱାଓ ତ ତୁମ ଗୁରୁ ବି ଇଟ୍ସେଲ୍ଫ ବହୁତ ହି ଫେମସ୍ ଅଲ୍ ଓଭର ଇଣ୍ଡିଆ ଅଲ୍ ଓଭର ୱାର୍ଲ୍ଡ ୟୁ କ୍ୟାନ୍ ସେ ୟା ୟେସ୍ ଆମର ହେଇଯାଇଛି କ୍ରିସ୍ପି ଚିକେନ୍ ଏକଦମ୍ ରେଡ଼ି ଭାଲିନା କହିଲେ ମୁଁ ବନେଇଛି କିନ୍ତୁ ମୋତେ ଟେଷ୍ଟ କରିବାକୁ ପଡ଼ିବ ତ ଏଇଟାକୁ ଟେଷ୍ଟ କରିବା କିନ୍ତୁ ଆମ ଅନ୍ଦାଜରେ ଆମେ ବସିକି ଟେଷ୍ଟ କରିବା ଦେଖ ଏତେ ସୁନ୍ଦର ରୋଷେଇ ସରିଗଲା କିଚେନ୍ରେ କିଛି ବି ଧୂଆ ନାହିଁ କି ଅଏଲି ନାହିଁ କାହିଁକି ନା ଆମର ଲାଗିଛି କ୍ୟାପ୍ସ ଚିମିନି ତ କ୍ୟାପ୍ସ ପ୍ୟୁରିଫାଏର ପାଣି ପିଅନ୍ତୁ ଏବଂ କ୍ୟାପ୍ସ ଚିମିନି ଲଗାନ୍ତୁ ଆପଣଙ୍କ ରୋଷେଇ ଘର ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଏକଦମ୍ ବଢ଼ିଆ ରହିବ ତ ଏଇଟାକୁ ଟେଷ୍ଟ କରିବାର ସମୟ ହେଇଯାଇଛି ଆମେ ଯାଇକି ଏଇଟାକୁ ଟେଷ୍ଟ କରିବୁ କିନ୍ତୁ ଆମ ଅନ୍ଦାଜରେ ଆମ ରାଜା ବାବୁ ଘର ଖାନା ସିଜନ୍ 3 ତ କ୍ରିସ୍ପି ଚିକେନ୍ ରେଡ଼ି ହେଇଯାଇଛି ଆଉ ମୋ ସହିତ ଅଛନ୍ତି ବ୍ୟୁଟିଫୁଲ୍ ଭାଲିନା ଭାଲେଣ୍ଟିନା ମାନେ ଓଡ଼ିଶାର ଗର୍ବ ଆଉ ଗୌରବ ତମକୁ ଦେଖିଲେ ମୋତେ ଟିକେ ଜେଲସ୍ ଫିଲ୍ ହେଉଛି ଏତେ ପତଳା ଅଛ ଏତେ ସୁନ୍ଦର ଅଛ ଏତେ ଗୁଡ଼େ ଗୋଲ୍ଡ ମେଡ଼ାଲ୍ ଆଣିଛ ଏତେ ନାଁ କରିଛ ସେ ଟିକେ ହୁଏ ନା ମୋତେ କାହିଁ ଆପଣଙ୍କୁ ଦେଖିଲେ ଜେଲସ୍ ଫିଲ୍ ହେଉଛି ଚାଲ ଆମେ ଆମ ଦୁଇ ଜଣ କଥା ହେବା ଏଇଟା ହେଇଯାଇଛି ମୋର ପୁରା ଲାଳ ବାହାରୁଛି ପାଟିରୁ ଟେଷ୍ଟ କରିବା ପାଇଁ କିନ୍ତୁ ଆମର ଅଛି କିଛି ରୁଲ୍ସ ଆଣ୍ଡ ରେଗୁଲେସନ କିଛି ପରୀକ୍ଷା ନେବାକୁ ପଡ଼ିବ ଯେମିତି କରାଟେ ଚାମ୍ପିଅନସିପ୍ରେ ତମେ ଯାଇକି ଦଉଛ ସେ ପଞ୍ଚ ଏଇଠି ହେଉଛି ଭେଜିଟେବଲ କାଟିକି ପଞ୍ଚ ଦବ ଏଇଟା ଯୋଉ ଆଜିକାଲି ଦେଖିକି ଯୋଉ ଗର୍ଲସ ମାନଙ୍କୁ ଇଏ କରାଯାଉଛି କି ଲେଡିଜ ମାନଙ୍କୁ
ଏଇଟାକୁ କେମିତି ବଏଜ୍ଙ୍କ ଉପରେ ଆପ୍ଲାଏ କରାଯିବ ସେଇଟା ଶିଖେଇ ପାରିବି, ସେଇଟା ବେଶୀ ଇଜିଲି ଶିଖେଇ ପାରିବି। ବାସ୍ ସେଇଆ ଭାବିକିରି ଏଇ ପରିବାମାନଙ୍କୁ ଆଉ ଏଇ ଲେମ୍ବୁଟାକୁ କଟାଯାଉ। ହଁ, ଆଜି କଟାଯାଉ, ଆଜି ଗୋଟେ ରାଗଟା ଆଜି ମ୍ୟାଡ଼ାମ୍ଙ୍କ ନାଁରେ କଟାଯାଉ, ମାନେ ଲେମ୍ବୁ ଉପରେ ସବୁ ରାଗ ସୁଝାଯାଉ। ହଁ, ମୁଁ ପୁରା ମିଡ଼ିଲ୍‌ରେ ରଖିକି ହଁ ଏଇଟା କ'ଣ ପାଇଁ, ଏଇ ଯୋଉ ଅଭଡ଼ା ଖାଇଲା ବେଳେ ଦେବା ପାଇଁ ଚାଖଣା ପାଇଁ? ନାଇଁ, ଆଜି ଆଜି ଆମେ ତାକୁ ଚିକେନ୍ ଉପରେ ପକେଇବା। ଆଚ୍ଛା ହଉ, ତ ଏଡ଼େ ଏଡ଼େ ନା ଆଠୁ ପତଳା ଆସିବ, ଆଜି ଏଥିରେ ମ୍ୟାନେଜ୍ କରିଦେବା। ଯୋଉ ପଟେ ସାନ ଅଛି ଆପଣ ସେପଟକୁ ଧୋଇଲେନି ଆଉ, ଆପଣ ଠିକ୍ ବଡ଼ ପଟକୁ ଧରିଲେ। ମୁଁ ସାଇଜ୍ ହିସାବରେ ଧରୁଛି। ଆଉ ଏଇଟା କ'ଣ ଜାଣିଛ ପରିବା? ହଁ, ବିନ୍ ଏମିତି ପରିବା ନା ପରିବା ନା ଜାଣିଛ? ଏଇଟା କେମିତି କଟା ହୁଏ ଜାଣିଛ? ଛୋଟ ଛୋଟ କରି କାଟିବ। ଆଚ୍ଛା, ଛୋଟ ଛୋଟ। ବିନ୍ସ କାଟିଲେ ପ୍ରଥମେ ଆଗ ପଛ କାଟିବାକୁ ହୁଏ, ମାଇନସ୍ କରିଦେବା, ଆଗ ପଛକୁ ମାଇନସ୍ କରି ମିଡ଼ିଲ୍ଟା ଆପଣ ପୁଣି ଆପଣ ଭୁଲ ଧରିଲେ, ଆପଣ ମିଡ଼ିଲ୍ଟା କହି ଧରିଥିଲେ। ଥ୍ୟାଙ୍କ ୟୁ ଭାଲେନା, ବହୁତ ଭଲ ଲାଗିଲା। ଥ୍ୟାଙ୍କ ୟୁ, ମାନେ ଏଇସବୁ ଟେଷ୍ଟ ଦେବା ପାଇଁ ବି ତୁମେ ରେଡ଼ି ହେଲ, ସେଇଟା ହେଉଛି ବହୁତ ବଡ଼ କଥା। ଦ୍ୟାଟ୍ ଇଜ୍ ୟୋର୍ ଗ୍ରେଟନେସ୍। ଏଇଟା ଟଫ୍ ଟେଷ୍ଟ ଥିଲା। ଓକେ, କିଛି ଛୋଟ ଛୋଟ କ୍ୱେଶ୍ଚିନ୍ ଅଛି, ତାର ଛୋଟ ଛୋଟ ଆନ୍ସର୍ ବଡ଼ ଦେଲେ ବି ଚଳିବ। ତ ପିଲାବେଳେ ତମେ ଦୁଷ୍ଟ ଥିଲ? ନା, ବହୁତ ରାଗି ଜମା ନୁହଁ। ଆଚ୍ଛା, ସର୍ଟ ଟେମ୍ପର ମାନେ ଜମା ନୁହଁ, ସର୍ଟ ଟେମ୍ପର ସେଇଟା କେମିତି? ସେଇଟା ସର୍ଟଲି ଆସେ। ରାଗି ମାନେ ଆପଣ କିଛି ସମୟ ରାଗ ରଖି ମୁଁ ଆପଣଙ୍କ ଉପରେ ଅଭିମାନ କରିକି ବହୁତ ସମୟ ବସିପାରିବି, ମାନେ ମୁହଁ ଫୁଲା ରାଗ, ଝିଅ ଫୁଲା ରାଗ ନାହିଁ, ମୁଁ ସର୍ଟ ଟେମ୍ପର। ସର୍ଟ ଟେମ୍ପର, ଓକେ। ଲାଇଫ୍ର ଏମିତି କିଛି ଗୋଟେ ଆଚିଭମେଣ୍ଟ ଅଛି, ଡ୍ରିମ୍ ଆଚିଭମେଣ୍ଟ କ'ଣ? ମୋର ଏବେ ରାଙ୍କିଙ୍ଗ ବହୁତ ଭଲ ଅଛି, ଯେହେତୁ ମୁଁ ଏସିଆରେ ଫିଫ୍ଥ ପୋଜିସନରେ ଅଛି, ତ ହୋପ୍ ସୋ, କ୍ରସ୍ ଫିଙ୍ଗର, ଜଗନ୍ନାଥଙ୍କ ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଅଲମ୍ପିକର ରାଙ୍କିଙ୍ଗରେ ପଶିବି। ୱାଓ, ଭଗବାନ କରନ୍ତୁ ତୁମ ସ୍ୱପ୍ନ ସତ ହଉ, ଆମ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ତୁମ ସହିତ ସବୁବେଳେ ଅଛି। ଆଚ୍ଛା, ମୁଁ ଶୁଣିଛି ଭାଲେନା ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଅଛନ୍ତି, କାହିଁକି ଖେଳ ପରେ କ'ଣ ହିରୋଇନ୍ ହେବାର ଆଶା ଅଛି କି? ନା, ମୋର ମୁଁ ମାନେ ଯେ ଅଜଣା ପାହାଡ଼ ମୁଁ ଚଢ଼େ ନାହିଁ, ଯାହା ଉପରେ ନଲେଜ୍ ନାହିଁ ସେ ଜାଗାକୁ ମୁଁ ଯାଏ ନାହିଁ। ସବୁଠାରୁ ବଡ଼ ରାଇଭଲ୍ କାହାକୁ ଭାବ? ନିଜକୁ। ଓକେ, ଭାଇ ଭଉଣୀଙ୍କ ସହିତ ଝଗଡ଼ା କର? ଜମାରୁ ବି ନୁହଁ, ସତ କଥା। ପାୱାର, ହଁ ପାୱାର ବ୍ୟାଙ୍କ ଗୁଡ଼ା ସେମାନେ। ଆଚ୍ଛା, ମାମାଙ୍କ ସାଙ୍ଗେ ବେଶୀ ପଡ଼େ ନା ପାପାଙ୍କ ସାଙ୍ଗେ ବେଶୀ? ଦିଜଣ ଯାକ ଇକ୍ୱାଲ, କାରଣ ମୁଁ ଛୋଟବେଳୁ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ବହୁତ ଭଲ ପାଏ, ତ ଦିଜଣ ଯାକ କୌଣସି କଥାରେ କେବେ ବି କିଛି ବି କଥାରେ ଫୋର୍ସ କରିନାହାନ୍ତି। ମୁଁ ଯେଉଁଟା ବି କରିବାକୁ ଚାହିଁଛି ଲାଇଫ୍ରେ, ଯେଉଁ ଭଳିଆ ରହିବାକୁ ବି ଚାହିଁଛି ସେଇଭଳିଆ, ଯେମିତିକି ମୁଁ ଦିନେ ମୋ ଫାଦର ଗୋଟେ ଏକ୍ଜାମ୍ପଲ୍ ମୋତେ କହିଲେ ଯେ ଆଉ ମୋ ଝିଅ ହେଉଛି ବାହା, ମୁଁ କହିଲି ମୋ ବାହାକୁ ଇଚ୍ଛା ନାହିଁ। ତା'ପରେ ମୁଁ ମୋତେ କହିଲ, ତା'ପରେ ଦୁଇ ଜଣ ଯାକ କହିଲେ ଠିକ୍ ଅଛି, ମୁଁ ଯଦି ବି ବାହାରେ ଗୋଟେ ସ୍ୱୟଂବର ରଖିବି, ସ୍ୱୟଂବର ରଖିଲେ ତା'ପରେ ବାହାରେ କହିଲେ ହଁ ତାହେଲେ ସ୍ୱୟଂବର ରଖିବ। ମୁଁ କହିଲି ହଁ, ଏଇଭଳିଆ ହେଲେ ଯଦି ଏଇଭଳିଆ କିଛି ଇନ୍ସିଡେଣ୍ଟ ହବ ତାହେଲେ ମୁଁ କରିପାରେ, ନହେଲେ ନାହିଁ ମୁଁ କରିବି। ଆରେ ବା, ତାହେଲେ ଆମକୁ ବି ମିଳିଗଲା ମକା, ଖୁବ୍ ଶୀଘ୍ର ଆମେ କରିବାକୁ ଯାଉଛୁ। ତ ଭାଲେନା ଭାଲେଣ୍ଟିନାଙ୍କ ସ୍ୱୟଂବର, ଜିନାଙ୍କ ସ୍ୱୟଂବର ପରେ। ତ ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟ ବଟ୍ ନଟ୍ ଇନ୍ ଦ ଲିଷ୍ଟ, ସବୁଠାରୁ ଫେଭରେଟ୍ ମଣିଷ? ମୋ ମଦର। ଓ ସ୍ୱିଟ, ମା ମାନେ ଫେଭରେଟ୍ ହେଲେ ନା ବହୁତ କିଛି ଦୁନିଆର ଆଚିଭ୍ କରିକି ଯାଏ, ମଦର ପାୱାର। ଯେତେବେଳେ କି ମୁଁ ଯେଉଁ ଲାଇନ୍ରୁ ବିଲଙ୍ଗସ୍ କରୁଛି, ସେ ଲାଇନ୍ରେ ଆମର ଆପଣ ଶୁଣିଥିବେ ବହୁ ବଣମଲ୍ୟ ଆମ ଓଡ଼ିଶାରେ ଅଛନ୍ତି, ଯାହାର କ୍ୱାଲିଟି ଥାଇକି ବି ସେମାନେ ଆଗକୁ ଆସିପାରନ୍ତିନି। ଯେହେତୁ ମୁଁ ଗୋଟେ ଏମିତିଆ ଖେଳକୁ ବିଲଙ୍ଗସ୍ କରୁଥିଲି ଯାହାର କି ଏବେ କ୍ରେଜ୍ ବଢ଼ିଛି, ଆପଣ ଏବେ ସେ ତା'ର କ୍ରେଜ୍ ଅଛି, କିନ୍ତୁ ମୋର ମନେ ଅଛି ମୁଁ ଯେତେବେଳେ ଛୋଟ ଥିଲି ମୋତେ ମୋ ଫ୍ରେଣ୍ଡସ୍ ମାନେ କପି ବି ଦେଉନଥିଲେ, କାରଣ ତାଙ୍କ ମଦର ପ୍ୟାରେଣ୍ଟସ୍ ଭାବୁଥିଲେ ଗୋଟେ ପୁଅ ପିଲା ଖେଳ ଖେଳୁଛି, ପୁଅମାନଙ୍କ ସାଙ୍ଗରେ ଯାଉଛି ଆସୁଛି, ତ ସେଇଥିପାଇଁ ମୋ ସାଙ୍ଗରେ ମୋର ବେଶୀ ଫ୍ରେଣ୍ଡସ୍ ବି ନାହାନ୍ତି, ସାଙ୍ଗ ବି ନାହାନ୍ତି, କାରଣ ଛୋଟବେଳୁ ସେମାନେ ମୋତେ ହିଁ ଆଭଏଡ଼୍ କରନ୍ତି, କାରଣ ମୁଁ ଗୋଟେ ଏମିତିଆ ଖେଳକୁ ବିଲଙ୍ଗସ୍ କରୁଥିଲି ସେତେବେଳେ। ହଁ, ତ ସେତେବେଳେ ଗଭର୍ଣ୍ଣମେଣ୍ଟ ବି ସେତେବେଳେ ସେତେ ମାନେ ଏଇ ସ୍ପୋର୍ଟସ୍କୁ ସେତେ ଡେଭଲପ୍ କରିନଥିଲା, ତ ଆମକୁ ଇନିସିଆଲ୍ ଷ୍ଟେଜ୍ରେ ବହୁତ ଜିନିଷ ଯେଉଁଟାକି ଗୋଟେ ପ୍ଲେୟାର୍କୁ ଦରକାର ସେଇଟା ମିଳିନଥିଲା, ତ ଯେହେତୁ କ୍ରସ୍ ଫିଙ୍ଗର ମୁଁ ଗୋଟେ ଗୁଡ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିବାରୁ, ସପୋର୍ଟ ଥିବାରୁ ପ୍ୟାରେଣ୍ଟସ୍ଙ୍କର,
ମୁଁ ଖେଳି ଚାଲିଲି ଏବେ ତ ୟାର କ୍ରେଜ୍ ଅଛି ଆପଣ ସରକାର ବି ବହୁତ ଯେହେତୁ ଓଡ଼ିଶାକୁ ସ୍ପୋର୍ଟସ୍ ହବ୍ କୁହାଗଲାଣି ଏଥିରେ ୱାର୍ଲଡ ଚାମ୍ପିଅନସିପ୍ ଏସିଆନ୍ ସବୁ ପ୍ରକାର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିସାରିଲାଣି ଓଡ଼ିଶା ତ ସେଥିପାଇଁ ଆଗକୁ ଆଗକୁ ବଢ଼ୁଛି ଆଉ ସ୍ପୋର୍ଟସ୍ ପର୍ସନାଲିଟିଙ୍କୁ ଆଜିକାଲି ସେତିକି ରେସ୍ପେକ୍ଟ ଦିଆଯାଉଛି ଆମେ କେଉଁ ଖେଳକୁ ବିଲଙ୍ଗସ୍ କରୁଛୁ ବି ସେଇଟା ସେ ଜାଣିପାରୁନଥିଲେ ତ ଏବେ ସେଇଟାକୁ ମିଡ଼ିଆ ହଉ ଆପଣମାନଙ୍କ ଯେମିତି ପ୍ରୋଗ୍ରାମ୍ କରୁଛି ତରଙ୍ଗ ଆଜି ଯେମିତି ସ୍ପୋର୍ଟସ୍ ପର୍ସନ୍କୁ ଏଥିରେ ଡାକିଛି ତ ଏଇଟା ଆମ ପାଇଁ ବି ଗୋଟେ ରାସ୍ତା ଯେଉଁଥିରେ କି ଆମେ ଲୋକଙ୍କର ମନ ଭିତରକୁ ଛୁଉଁଛୁ କି ଯାଇପାରୁଛୁ କି ଏଇ ଯେଉଁ ଜିନିଷଟା ତାଙ୍କୁ ଆମେ କେତେ ଇନସ୍ପାୟର୍ କରୁଛୁ ଆମେ ଜାଣିନୁ କିନ୍ତୁ ଆମେମାନେ ବୟସ ବଢ଼ିବା ସାଙ୍ଗରେ ବି ଖେଳିବାର ଇଚ୍ଛା ଶକ୍ତି ଆହୁରି ବଢ଼ଉଛି ଆପଣମାନଙ୍କ ଥ୍ୟାଙ୍କ ୟୁ ଭାଲିନା ବହୁତ ସୁନ୍ଦର କଥା ଗୁଡ଼ିଏ କହିଲ କିନ୍ତୁ କ୍ରିସ୍ପିନେସ୍ଟା ପଳେଇ ଯାଉଛି ଥଣ୍ଡା ହେଇଯାଉଛି ମୁଁ ଆଉ ସମ୍ଭାଳି ପାରିବିନି ଟେଷ୍ଟ କରିଦେଉଛି ଆଜ୍ଞା ବଢ଼ିଆ ଅଛି ମୁଁ ବନେଇଛି ସତ କିନ୍ତୁ ଭାଲିନା ବତେଇଛନ୍ତି ରିଅଲି ଇଟ୍ସ ଭେରି ଟେଷ୍ଟି ଆଉ ବହୁତ ଇଜି ଟୁ ମେକ୍ ଆପଣମାନେ ଘରେ ନିଶ୍ଚିତ କରିବେ ଘରେ ସମସ୍ତଙ୍କୁ କରିକି ଖାଇବାକୁ ଦେବେ ସ୍ପେଶାଲି ନ୍ୟୁଲି ମ୍ୟାରିଡ୍ ୱାଇଫ୍ ମାନେ ହଜବେଣ୍ଡକୁ କରିକି ଦିଅନ୍ତୁ ବହୁତ ଭଲ ପାଇବା ପାଇବେ ମ୍ୟାଡ଼ାମଙ୍କର ଏକ୍ସପିରିଏନ୍ସ ଅଛି ମୋ ନା ଏକ୍ସପିରିଏନ୍ସ ହେଇଯିବ ଆଗକୁ ତମେ ବି ତମ ହଜବେଣ୍ଡକୁ କରିକି ଦେବ ମୁଁ ଜାଣିଛି ହଜବେଣ୍ଡ ମୋତେ କରିକି ଦେବ ଅସୁବିଧା ହବ ଲାଗିବ ତାହେଲେ ଆଜି ବହୁତ କଥା ହେଲୁ କାଲି ପୁଣି ଆସିବୁ ଜଣେ ନୂଆ ଅତିଥିଙ୍କ ସହିତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ରହୁଛୁ ନମସ୍କାର ଆମ ରାଜାବାବୁ ଘର ଖାନା ସିଜନ୍ 3